ଗାଁକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ଆଗେଇ ଆସିଲେ ଯୁବପିଢ଼ି। ଗାଁରେ ଏନେଇ ସଭା କରି ସଚେତନତା କରିବା ପରେ ପୋଲିସ ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ଗ୍ରାମରେ ସମ୍ପୂର୍ଣ୍ଣ ମଦ କାରବାର ବନ୍ଦ କରିବା ପାଇଁ ଆଜି କୋଦଳା ଥାନାର ସହଯୋଗ ଲୋଡ଼ିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାର ଚିକିଟି ମଦ ମୃତ୍ୟୁ ମାମଲା ପରେ ବର୍ତ୍ତମାନ ରାଜ୍ୟ ସାରାରେ ହଇଚଇ ସୃଷ୍ଟି କରିଛି ଯେ ବିଷାକ୍ତ ମଦ, ଚୋରା ମଦ, ଦେଶୀ ମଦ କେଉଁଠି ବିକ୍ରି ହେଉଛି ଏବଂ ଏହାକୁ ବନ୍ଦ କରିବା ଲାଗି ବିଭିନ୍ନ ଯୁବପିଢ଼ି ମଧ୍ୟ ବର୍ତ୍ତମାନ ଆଗକୁ ଆସିଛନ୍ତି। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ନିକଟସ୍ଥ ମର୍ଦ୍ଦକୋଟ ଗ୍ରାମରେ ଯୁବପିଢ଼ି ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଆଗକୁ ଆସିଛନ୍ତି ଯେ ଗାଁରେ କିଭଳି ଭାବେ ମଦ ବନ୍ଦ କରାଯିବ, ଯେହେତୁ ଚୋରା ମଦ, ବିଷାକ୍ତ ମଦ ମଧ୍ୟ ଗାଁରେ ବିକ୍ରି ହେଉଛି। ସବୁଠାରୁ ଦୁଃଖର କଥା ହେଉଛି ଯେ ବିଦ୍ୟାଳୟ ସମ୍ମୁଖରେ ମଧ୍ୟ ମଦ ଖୁଲମଖୁଲା ବିକ୍ରି ହେଉଛି ଏବଂ ଏହାକୁ କିଭଳି ବନ୍ଦ କରାଯିବ ସେ ନେଇ ଆଜି ଗ୍ରାମବାସୀ ଆସିଛନ୍ତି କୋଦଳା ଥାନା। କୋଦଳା ଥାନା ଅଧିକାରୀଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଯେ କିଭଳି ଭାବେ ଗାଁରେ ମଦମୁକ୍ତ କରାଯିବ, ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ସନ୍ତୋଷ ବାବୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା କିଭଳି କେଉଁ ପରିସ୍ଥିତିରେ ମଦ ବନ୍ଦ କରାଯିବ। କ'ଣ କହିବେ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ମଦ କେମିତି ବନ୍ଦ ହେବ? ଆଜି ମର୍ଦ୍ଦକୋଟ ଗ୍ରାମ ପଞ୍ଚାୟତର ସବୁ ଯୁବପିଢ଼ି ପ୍ରତ୍ୟେକ ସାହିର ମର୍ଦ୍ଦକୋଟ ପଞ୍ଚାୟତ ସାରା ସବୁ ଅଭିଯାନ ଜାରି କରି ଆସିଛନ୍ତି। ଆଜି କୋଦଳା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଦିଆଗଲା ଦରଖାସ୍ତ। ଦରଖାସ୍ତ ଦେଲା ପରେ ତାଙ୍କେ ବି ଆମର କହିଛନ୍ତି ଟିକିଏ ଟାଇମ୍ ଦେଇଛନ୍ତି ଆମକୁ, ସନ୍ଧ୍ୟାବେଳୁ ଯାଇକରି ଟିକିଏ ବୁଲିକିରି ଆସିବେ। କାଲି ବି ଆମର ବି ଗୋଟେ ମାସ୍ ରାଲି ଅଛି। କେଉଁଠି କେଉଁଠି ମଦ ବିକ୍ରି ହେଉଛି ଆପଣଙ୍କ? ମଦ ବିକ୍ରି ହେଉଛି ହାଇସ୍କୁଲ ଛକ ପାଖରେ ଗୋଟେ ବିକ୍ରି ହେଉଛି, ଗୋଟେ ବାରି ତଳେ ବିକ୍ରି ହେଉଛି। ତ ଆଇଆଇସିଙ୍କୁ ସବୁ ଜଣା ହେଇଛି, ଆମର ସବୁ ଭାଇମାନେ ଆସିକି ଜଣାଇଛନ୍ତି। ତ କାଲି ଆପଣ କ'ଣ ଚାହୁଁଛନ୍ତି, ମଦ କେମିତି ବନ୍ଦ କରିବେ? ମଦ ତ ବନ୍ଦ ହେଲେ ଭଲ, ମଦ ପିଇକିରି ବିଷାକ୍ତ ମଦ ପିଇକିରି ଚିକିଟିରେ ମଦ ମୃତ୍ୟୁ ହେଇଛି, ଚୋରା ମଦ ପିଇକିରି ସବୁ ମୃତ୍ୟୁବରଣ କରୁଛନ୍ତି, କାହାର କିଡ଼ନୀ ଖରାପ ହେଉଛି, କାହାର ଲିଭର ଖରାପ ହେଉଛି, ଏଥିପାଇଁ ଗାଁରେ ପରିବାର ବି ଭାସି ଯାଉଛନ୍ତି। ତେଣୁକରି ଆମ ଯୁବପିଢ଼ି ତରଫରୁ, ଗ୍ରାମ ପଞ୍ଚାୟତ ତରଫରୁ, ମର୍ଦ୍ଦକୋଟ ଗ୍ରାମ ପଞ୍ଚାୟତ ତରଫରୁ ମଦ ବନ୍ଦ ହେବା ପାଇଁ ଆମ ଯୁବପିଢ଼ି ଆଗକୁ ଆସିଛି। ଦେଖନ୍ତୁ, ମଦ ତ ଆମ ମର୍ଦ୍ଦକୋଟ ପଞ୍ଚାୟତରେ 10 ବର୍ଷ ହେଲା ବନ୍ଦ ହେଲା, କିନ୍ତୁ କିଛି କୁଚକିରି ଗୋଷ୍ଠୀଙ୍କ ସହାୟତାରେ ପୁଣି ଥରେ ଆରମ୍ଭ ହେଉଛି। ଆମେ ବି ବାରମ୍ବାର ପ୍ରଶାସନ ସହାୟତା ନେଇକି ତାକୁ ଚେଷ୍ଟା କରୁଛୁ ବନ୍ଦ କରିବା ପାଇଁ। ତାକୁ ସବୁ ଉପାୟ ଆମର ସରିଲା ପରେ ଆମେ ଲାଷ୍ଟକୁ ଯୁବପିଢ଼ି ସମସ୍ତେ ଏକଜୁଟ ହେଇଛୁ ଏହାର ପ୍ରତିରୋଧ କରିବା ପାଇଁ। ଆଉ ତା ମଧ୍ୟରେ ଆମେ ଗାଁରେ କାଲି ଗୋଟେ ବୈଠକ କଲୁ, ସବୁ ସାହିର ସ୍ୱାକ୍ଷର କରିକି ଆମେ କୋଦଳା ଥାନା ଅଧିକାରୀ ଲିଖିତ ଅଭିଯୋଗ ଦେଇଛୁ। ତାପରେ ଆମେ ଛତ୍ରପୁର ଆରକ୍ଷୀ ଅଧିକ ମଧ୍ୟ ଦେଇଛୁ କୋଦଳା ଥାନା ଜରିଆରେ। ତାପରେ ଗତକାଲି ଆମ ପଞ୍ଚାୟତରେ ଗୋଟେ ରାଲି ଆମେ କରି ସବୁ ସାହିରେ ସଚେତନ କରିବୁ। ତାପରେ ମଦ ବନ୍ଦ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହୋଇଛୁ। ଯାହା ବି ହେଲେ ମର୍ଦ୍ଦକୋଟ ପଞ୍ଚାୟତରେ ଆମେ ମଦ ବିକିବାକୁ ପ୍ରୋତ୍ସାହିତ ହେବାନି, ସେ ଯେଉଁ ପ୍ରକାର ଇଏ କରୁ ସବୁ ପ୍ରକାର ଇଏ ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଇଟା ଅତି ଶୀଘ୍ର ବନ୍ଦ କରାଯାଉ, ଯଦି ନ ବନ୍ଦ କରାଯିବ ତାହେଲେ ଆମ ଗାଁର ଉତ୍ତ୍ୟକ୍ତ ଲୋକମାନେ ହେଲେ ମଧ୍ୟ ଏ ମଦ ଯେଉଁ ବିକିବା ଦ୍ୱାରା ତାଙ୍କର ମାଇଣ୍ଡ ପୁରା ଅଲଗା ମୁଡ଼୍ ଆସିଲାଣି। ଯଦି ପ୍ରଶାସନ ନ ବୁଝିଲେ ହଁ, ସେଥିପାଇଁ ଆମେ ପ୍ରଶାସନକୁ ବହୁତ ଅନୁରୋଧ କରୁଛୁ। ଆଉ ପ୍ରଶାସନ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆମ ସାଥିରେ ଦେବେ। ଆଉ କାଲି ଗୋଟେ ରେଲି ଅଛି, ରେଲି ଦ୍ୱାରା ସେମାନେ ଯଦି ମଦ ମାଫିଆ ନ ମାନିବେ ତାହେଲେ ତାଙ୍କେ ଯେଉଁ ଭାଷାରେ ବୁଝେ ଆମେ ସେ ଭାଷାରେ ଜବାବ ଦେବୁ। ତୁରନ୍ତ ମଦ ବନ୍ଦ କରିବା ପାଇଁ ମର୍ଦ୍ଦକୋଟ ପଞ୍ଚାୟତ ବା ମର୍ଦ୍ଦକୋଟ ଗ୍ରାମବାସୀମାନେ ଆଜି ଥାନାରେ ଅଭିଯୋଗ କରିଛନ୍ତି। ଥାନାବାଲା ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସଚେତନତା କରାଯାଉ ଏବଂ ଗାଁରେ ତୁରନ୍ତ ମଦ ବନ୍ଦ କରାଯାଉ, ଯେହେତୁ ବିଷାକ୍ତ ମଦ ମାତ୍ରା ବଢ଼ି ଚାଲିଛି ଏବଂ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ମର୍ଦ୍ଦକୋଟ ପଞ୍ଚାୟତ ବା ମର୍ଦ୍ଦକୋଟ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ, ଧରିତ୍ରୀ ଲାଇଭ।